କଟକ ଜିଲ୍ଲା ରାଜନୀତିରେ ଜଣାଶୁଣା ଚେହେରା ମନୋରଞ୍ଜନ ପଟ୍ଟନାୟକ, କଂଗ୍ରେସର ଜଣେ ଆଗ ଧାଡ଼ିର ଯୁବପିଢ଼ିଙ୍କ ନେତା ମନୋରଞ୍ଜନ ପଟ୍ଟନାୟକ ଆଠଗଡ଼ NSC ଭୋଟରେ 3 ନମ୍ବର ୱାର୍ଡ଼ରେ କାଉନସିଲିଂ ବା କାଉନସିଲର ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କୁ ସିଧାସଳଖ ଆଲୋଚନା କରିବା ବଣ୍ଟିବାବୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣ 3 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ କହିବେ? ଦେଖନ୍ତୁ, ମୁଁ ଜନ୍ମରୁ ମୋ ପରିବାର କଂଗ୍ରେସ ପରିବାର, ମୁଁ କଂଗ୍ରେସ ପରିବାରରୁ ଜନ୍ମ କଂଗ୍ରେସ ପରିବାର, ଯେହେତୁ ମୁଁ କଂଗ୍ରେସକୁ ବହୁତ ଭଲ ପାଏ, କଂଗ୍ରେସ ମୋ ରକ୍ତରେ। ତେଣୁକରି ମୁଁ ଆଠଗଡ଼ରେ କିପରି ଯୁବକମାନଙ୍କର ହକର ଲଢ଼େଇ ଲଢ଼ି ପାରିବି, ସେଥିପାଇଁ ମୁଁ କାଉନସିଲର ଭାବେ ଏ ଲଢ଼େଇରେ ଉତ୍ତୀର୍ଣ୍ଣ ହୋଇଛି। ଯଦି କହିବା ଆଠଗଡ଼ରେ ବହୁ ଦୁର୍ନୀତି ମଧ୍ୟ ଗଣମାଧ୍ୟମ ଜରିଆରେ କଂଗ୍ରେସ ସାମ୍ନାକୁ ଆଣିଛି, ବହୁ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ବାକି ରହିଯାଇଛି, ଆପଣ ଯଦି ଜିତିବେ ଲୋକମାନଙ୍କ ପାଇଁ କ'ଣ କରିବେ? ଦେଖନ୍ତୁ, ଲୋକଙ୍କ ସେବା କରିବା ପାଇଁ ହେଲେ କିଛି ମାଧ୍ୟମ ଦରକାର ଅଛି। ତେଣୁକରି ମୁଁ ଏ ମାଧ୍ୟମ ବାବଦରେ ମୁଁ ସାରା ଆଠଗଡ଼ NSCର ଯେକୌଣସି ବି ଯାହା ବି ଦୁର୍ନୀତି ହୋଇଛି, ବିଗତ ଦିନରେ ଯାହା ବି ଦୁର୍ନୀତି ହୋଇଛି ଲୋକଙ୍କ ସମ୍ମୁଖରେ ଆଣିବି, ଏବଂ ଯେଉଁମାନଙ୍କର ଯାହା ବି କିଛି ଅସୁବିଧା ଅଛି ଘରକୁ ଘର ଯିବି। ହାର ଜିତ ତ ଲାଗି ରହିଛି, ଯିଏ ଜଣେ ଜିତିବ କିଏ ହାରିବ, କିନ୍ତୁ ମୁଁ ହାର ଜିତର ଭୟ ନେବିନି। ଆଜିଠୁ ଶପଥ ନେଉଛି କି ଆଠଗଡ଼ରେ ଯେକୌଣସି ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, କିମ୍ବା ବୃଦ୍ଧ ହୁଅନ୍ତୁ, କିମ୍ବା ବିଧବା ହୁଅନ୍ତୁ, ଯାହାର ବି କିଛି ନା କିଛି ଅସୁବିଧା ଅଛି ସମସ୍ତଙ୍କର ପାଖକୁ ଯିବି, ଏବଂ ତାଙ୍କର ଅସୁବିଧା ବୁଝିବି, ତାଙ୍କୁ ମୋ ପାରୁ ପର୍ଯ୍ୟନ୍ତ ଯେତିକି ହୋଇପାରିବ ମୁଁ ସାହାଯ୍ୟର ସହ ହାତ ବଢ଼େଇବି, ଏବଂ ମୋ ଦଳ ତରଫରୁ ଯାହା ବି ହୋଇପାରିବ ମୁଁ ସେ ତା'ର ହାତ ବଢ଼େଇବି। ରାଜ୍ୟ ରାଜନୀତି ଏବଂ କଟକ ଜିଲ୍ଲାରେ ଆପଣ ଜଣେ ଚର୍ଚ୍ଚିତ ଚେହେରା, ଯୁବପିଢ଼ିମାନଙ୍କ ପାଇଁ ଆପଣ ଆଦର୍ଶ, ୟାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ମୋର ପରିଚୟ ମୋ ସାଇ, ମୋ ସାଇ ମୋ ଗଦା ସାଇ ହେଲା ମୋ ପରିଚୟ। ସେକେଣ୍ଡ ଥିଙ୍ଗ ହେଲା ମୋ ଦଳ ମୋ ପରିଚୟ। ମୁଁ ସେ ଦଳ ଏବଂ ସାଇ ପାଇଁ ଆଜି ଆଠଗଡ଼ ହଉ କଟକ ଜିଲ୍ଲାରେ ହଉ, ମୁଁ ଆଜି ମୋ ଦ୍ୱାରା ଯାହା ହୋଇପାରିବ ମୁଁ ତାହା ପରିପକ୍ୱ କରିପାରିଥିବାରୁ ମୋତେ ଏ ପଦବୀ ଦିଆହେଇଛି, କିମ୍ବା ମୁଁ ଟିକେଟ୍ ନେବା ପାଇଁ ମୋତେ ମୋ ଦଳ ମୋତେ ଆଜି ଏତେ ବଡ଼ ଗୋଟେ ସୁଯୋଗ ଦେଇଛି ଲୋକଙ୍କ ସେବା କରିବା ପାଇଁ, ମୁଁ ସେଥିପାଇଁ ଦଳ ପ୍ରତି କୃତଜ୍ଞ। ଦିନେ ସମୟ ଥିଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଭେଟି ଦେଇଥିଲା, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଥିଲା ଆଠଗଡ଼। କିନ୍ତୁ ଏବେ ବିଧାୟକ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ମଧ୍ୟ ଜଣେ ପାୱାରଫୁଲ୍ ବିଧାୟକ ଏବଂ ରାଜ୍ୟର ମଧ୍ୟ ପାୱାରଫୁଲ୍ ମନ୍ତ୍ରୀ, ଏହାକୁ କେମିତି ଦେଖୁଛନ୍ତି? ପୁଣି କଂଗ୍ରେସ ଫେରିବ କି ଆଠଗଡ଼କୁ? ଆଜ୍ଞା, ଖଜୁରି ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଜ୍ଞା, 1990 ମସିହାରୁ ମହାଶୟ ଆସିଥିଲେ ଲାମ୍ବି ସ୍କୁଟର ଧରିକି, ଆଜି ମାଳ ମାଳ 14-14 ଗାଡ଼ି, ମାଳ ମାଳ କୋଠା, କୌଣସି ଜାଗାରେ ନାହିଁ, ଗୋଚର ଜାଗା ନାହିଁ, ସବୁ ଜାଗା ନିଜ ନାଁରେ କରିନେଇଛନ୍ତି। ତେଣୁକରି ଲୋକଙ୍କ ସମ୍ମୁଖରେ ଆଣିବି ମୁଁ, ସେ ମାଧ୍ୟମରେ ଲୋକଙ୍କ ସମ୍ମୁଖରେ ଆଣିବି, ଲୋକଙ୍କୁ ସଚେତନ କରେଇବି, ଦେଖେଇବି କଂଗ୍ରେସ କ'ଣ କରିଥିଲା ଆଗାମୀ ଦିନରେ, ଏବେ ଯେଉଁ ସରକାର ଅଛି 30 ବର୍ଷର ସରକାର, ଏ ଭାଣ୍ଡାମୀ ସରକାର କ'ଣ କରିଛି ଆଠ ଲୋକଙ୍କ ପାଇଁ, କ'ଣ କରିଛି ନିଜ ଅହମ୍ ଭାବ ମୁଁ କରିଛି, ମୋର ସବୁ ଏ ପିଢ଼ି ଚାଲିଛି, ସବୁ ଦେଖନ୍ତୁ, ଚାଲନ୍ତୁ କେତେ ମାଳ ମାଳ ଗାଡ଼ି, କେତେ ଲୁଣ୍ଠନ ହେଇଛି ଆଠଗଡ଼ରେ, କୌଣସି ଜାଗାରେ ଗୋଟେ ଗୋଚର ଜାଗା ନାହିଁ ଆଜ୍ଞା, ସବୁ ତାଙ୍କ ନାଁରେ ହୋଇଯାଇଛି, ତାଙ୍କ ମାମୁଁ ଭଣଜା ପିରତି ଚାଲିଛି, ଏଠି ଏତେ ପ୍ଲାଣ୍ଟ ହୋଇଛି, ଏତେ ଦେଖନ୍ତୁ ଏତେ ପ୍ଲାଣ୍ଟ ହୋଇଛି, କୌଣସି ଯୁବକକୁ ଏଠି ସୁଯୋଗ ମିଳୁନି। ଆଠଗଡ଼ର କୌଣସି ଯୁବକ ଯାଉଛନ୍ତି ବାହାରୁ ଦାଦନ ଖଟିବା ପାଇଁ, ଆଠଗଡ଼ ଯୁବକ ସେଥିରେ ସ୍ଥାନ ପାଉନାହାନ୍ତି, ତେଣୁ ସେଇର ହକର ଲଢ଼େଇ ଲଢ଼ିବା ପାଇଁ ମୁଁ ଆଜି ଆସିଛି, କଂଗ୍ରେସ ଦଳ ମୋତେ ଦେଇଛି, ମୁଁ ତେଣୁକରି କଂଗ୍ରେସ ଦଳ ପ୍ରତି ମୁଁ କୃତଜ୍ଞ। ଆପଣ ଶୁଣୁଥିଲେ ରାଜ୍ୟରେ ଜଣେ ଦବଦବା ରଖୁଥିବା ଆଠଗଡ଼ ଅଞ୍ଚଳର ଯୁବନେତା ମନୋରଞ୍ଜନ ପଟ୍ଟନାୟକ 3 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଏବଂ ସିଧାସଳଖ ଭାବରେ କହିଛନ୍ତି ଯଦି ଜିତିବେ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବେ। ଅନ୍ୟପଟେ ରାଜ୍ୟର ଯେଉଁ ବରିଷ୍ଠ ମନ୍ତ୍ରୀ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।